ନାଇଁ ପ୍ରଶାସନିକ ଅବହେଳା ପ୍ରଶାସନ ଗୋଟିଏ ଜାଗାରେ ତ୍ରୁଟି କରିଛି ଆଜ୍ଞା। ସେ ତ୍ରୁଟି ହେଉଛି କ'ଣ ନା, ଦେଖନ୍ତୁ ସେ କ'ଣ ଏଇ ଯେଉଁ ଓଡ଼ିଶା ରାଇ ଯେ ତହସିଲଦାର ସେ ଏ ଯେଉଁ ତାଙ୍କ ବସ୍ତିକି ଲୋକ ପଠାଇଛନ୍ତି, ଲୋକ ପଠାଇକିରି ତାଙ୍କର କ'ଣ କରିଛନ୍ତି ନା ବ୍ଲାଙ୍କ ପେପରରେ ଦସ୍ତଖତ କରାଇଛନ୍ତି। ଦସ୍ତଖତ କରିକି ତା ଦେହରେ ଗୋଟିଏ ଜିନିଷ ସେମାନେ ଭରିଛନ୍ତି ଯେ ଖାତା ନମ୍ବର 602 ହେଉଛି ମାଟିଆ ପ୍ରଧାନ, କିନ୍ତୁ ଏ ଯେଉଁ ଖାତା ନମ୍ବର 602ଟା ହେଉଛି ଗୋଟେ ବ୍ରାହ୍ମଣଙ୍କର ପରିବାରର, ଏଇଟା ଏଇଟା ନଜର ପକାନ୍ତୁ। କାରଣ ଏଇଟା ହେଉଛି ଏମାନଙ୍କୁ ଜାତି ପଟା ଜାତିଗତ ପ୍ରମାଣପତ୍ର ନ ପାଇବାର ଗୋଟେ ମୂଳ ଉଦ୍ଦେଶ୍ୟ। ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ଆପଣ ଜାଣିଥିବେ ଯେ ସମ୍ବିଧାନ ଧାରା 342 ପ୍ରେସିଡ଼େନ୍ସିଆଲ ଅର୍ଡ଼ର 1950 ଆଙ୍କ ସିରିଏଲ ହେଉଛି 48 ସିରିଏଲ ନମ୍ବର ହେଉଛି ଯେ ଆଦିବାସୀ ମାଟିଆ ସମ୍ପ୍ରଦାୟର, କିନ୍ତୁ ଆମର ଯେଉଁ ତହସିଲଦାର ଅଛନ୍ତି ତାଙ୍କୁ ପ୍ରାୟ ସମ୍ବିଧାନ ମାଲୁମ ନାହିଁ, ତାଙ୍କୁ ଜାତି ସାର୍ଟିଫିକେଟ୍ ଦେଲେ ନାହିଁ। କାରଣ ଗୋଟେ ଜାତି ପଶିବ ବାହାରିବ, ମିଶାଣ ହେବ, ଫେଣାଣ ହେବ, କି ମାତ୍ର ଲୋକସଭା ରାଜ୍ୟସଭାରେ ବିଲ୍ ପାରିତ ହିସାବରେ ରାଷ୍ଟ୍ରପତିଙ୍କ ମୋହର ବାଜିସାରିବା ପରେ ଗୋଟେ ଜାତି ପଶିବ ଆଉ ବାହାରିବ ନାହିଁ। ଯେହେତୁ ସେମାନେ ଦୁର୍ନୀତି କରିଛନ୍ତି, ଦୁର୍ନୀତି ମାନେ କ'ଣ, ଗୋଟେ ମିଥ୍ୟା ଗୋଟେ କଳ୍ପକଳ୍ପିତ ଗୋଟେ ଜାଲ କାଗଜପତ୍ର ତାଙ୍କ ବିରୁଦ୍ଧରେ ସୃଷ୍ଟି କରିଛନ୍ତି। ତାର କରିବାର ଉଦ୍ଦେଶ୍ୟ କ'ଣ ଆସୁଛି ଯେ ଓଡ଼ିଶା ଆର୍ଆଇ ଆଙ୍କୁ ପଇସା ମାଗିଛି, ଏମାନେ ପଇସା ଦେଇନାହାନ୍ତି, ତେଣୁ ତାଙ୍କର ଯେଉଁ ଜାତିଗତ ପ୍ରମାଣପତ୍ର ନାକଚ କରିଦେଇଛନ୍ତି। ନାକଚ କରିସାରିବା ପରେ ଯେତେବେଳେ ଅନୁସୂଚିତ ଜନଜାତି ଆୟୋଗଙ୍କ ତରଫରୁ ନିର୍ଦ୍ଦେଶ ଆସିଛି, ଓଡ଼ିଶା ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ପାଖରୁ ଯେଉଁ ନିର୍ଦ୍ଦେଶ ଆସିଛି, ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ପାଖରୁ ନିର୍ଦ୍ଦେଶ ଆସିଛି ତାକୁ ବଞ୍ଚିବା ପାଇଁ, ଆମ ଯେ ତହସିଲଦାର ଦୁର୍ନୀତିଗ୍ରସ୍ତ ତହସିଲଦାର ସିଏ ପଠାଇଛନ୍ତି ଓଡ଼ିଶା ଆର୍ଆଇକି ପଠାଇଛନ୍ତି ତାଙ୍କ ବସ୍ତିକି। ଓଡ଼ିଶା ଆର୍ଆଇ କ'ଣ କରିଛନ୍ତି ନା, ସାଧା କାଗଜରେ ଟିପ ଚିହ୍ନ ନେଇଛନ୍ତି, ଟିପ ଚିହ୍ନ ନେଇକରି ଗୋଟିଏ ଜିନିଷ ଲେଖିଦେଲେ ଯେ 602 ଖାତାଟା ହେଉଛି ଯେ ଏ ଯେଉଁ ମାଟିଆ ପ୍ରଧାନଙ୍କର, ସେ 602 କେମିତି ଦେଖୁ ଚଞ୍ଚକତା କରାହେଇଛି, 602 କହୁଛି ଏମାନେ ହେଉଛନ୍ତି ବ୍ରାହ୍ମଣଙ୍କର, ତେଣୁ ଏ ଯେଉଁ ତ୍ରୁଟି କରିଛନ୍ତି, ଏ ଯେଉଁ ଜାଲଗତ ଏ ଯେଉଁ କାଗଜପତ୍ର ପ୍ରସ୍ତୁତ କରିଛନ୍ତି, ତେଣୁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ସେ ଦୁର୍ନୀତିଗ୍ରସ୍ତ ତହସିଲଦାର ଆର୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆକୁ ତୁରନ୍ତ ସଂଶୋଧନ କରାଯାଉ, ଆଙ୍କୁ ଜାତି ସାର୍ଟିଫିକେଟ୍ ପ୍ରଦାନ କରାଯାଉ, ଏଇଟା ହିଁ ଆମର ମୁଖ୍ୟ ଦାବି। ଯେପର୍ଯ୍ୟନ୍ତ ଦିଆହେଇଛି ଆମେ ଏ ଧାରଣାଟା ଅବ୍ୟାହତ ରଖିବୁ, କାହିଁକି ନା ତିନିଥର ଏ ଲୋକମାନେ ତାଙ୍କର କାମ ବନ୍ଦ କରିଛନ୍ତି। ଗୋଟେ ଏମାନଙ୍କର ମୂଳ ବ୍ୟବସାୟ କ'ଣ, ମାଟି ଖୋଳିବେ, ଦୁଇ ପଇସା ନେଇକରି ତାଙ୍କ ପରିବାର ଚଳେଇବେ। ସେମାନେ ଗୋଟିଏ ଦିନ ସେମାନେ ଯେଉଁ 500,000 ଟଙ୍କା ଆଜି ତାଙ୍କ ମଜୁରୀ ହରାଇଛନ୍ତି, ତା ପାଇଁ ଦାୟୀ କିଏ? ଜିଲ୍ଲାପାଳ ତାକୁ କ୍ଷତିପୂରଣ ଦେଇପାରିବେ କି? ସ୍ଥାନୀୟ ବିଧାୟକ ଦେଇପାରିବେ କି? ଦାବି ଆମର ଦୁଇଟା ଦାବି ଆଜ୍ଞା, ଯିଏ ଜାଲ କାଗଜପତ୍ର ଯିଏ ପ୍ରସ୍ତୁତ କରିଛନ୍ତି ସେ ପ୍ରସ୍ତୁତ କଥା କିଏ? ଓଡ଼ିଶା ରାଇ ତାଙ୍କୁ ଘଣ୍ଟ ଘୋଡ଼େଇଛନ୍ତି କିଏ? ନା ଆମର ତହସିଲଦାର, ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଆମେ ଯେଉଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ମିଥ୍ୟା କାଗଜପତ୍ର ତିଆରି କରିଛନ୍ତି ତାକୁ ତୁରନ୍ତ ସଂଶୋଧନ କରାଯାଉ, ଆଉ ତାଙ୍କୁ ଜାତି ସାର୍ଟିଫିକେଟ୍ ଦେଉଛୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉ, ଛାଡ଼ି ଯାଇଥିଲି, ଆପଣ ଦେଖିପାରୁଥିବେ ଆଜ୍ଞା, ଓଡ଼ିଶା ଆର୍ଆଇ କହୁଛି ମାଟିଆ ମାନେ ମାଟିଆ ପ୍ରଧାନ, କିନ୍ତୁ ଆପଣଙ୍କର 22-2 ଆଫିଡେଭିଟ୍ କରିଛନ୍ତି ଡେପୁଟି କଲେକ୍ଟର, ମାଟିଆ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର, ତେଣୁ ଏଠି କିଏ ମିଛ କହୁଛି କ'ଣ ହେଉଛି ଆମେ ଆପଣଙ୍କୁ ମୁଁ କ'ଣ ତାର କାଗଜପତ୍ର ଦେଖାଉଛି, ତାକୁ ତୁରନ୍ତ ଏ କାଗଜପତ୍ର ଗ୍ରହଣ କରନ୍ତୁ। ଆଉ ତାଙ୍କର ଯେଉଁଗୁଡ଼ାକ 602 ଖାତାଟା ଯେଉଁଗୁଡ଼ାକ ଅଛି, ସେ କହୁଛନ୍ତି ଯେ 602 ଖାତାଟା ହେଉଛି କାହାର, ମାଟିଆ ପ୍ରଧାନଙ୍କର, ସେଇଟା ଗୋଟେ ବ୍ରାହ୍ମଣଙ୍କର। ଛେ, ଏଗୁଡ଼ାକ ଏ ଜିଲ୍ଲାପାଳ ଏତେ ନିମ୍ନଗାମୀ, ଏ ବିଧାୟକ ଏତେ ନିମ୍ନଗାମୀ, ଏ ଓଡ଼ିଶା ସରକାର ଏତେ ନିମ୍ନଗାମୀ, କାରଣ ସେମାନେ ଚାହାନ୍ତି ଯେ ଏ ଯେଉଁ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ଆଜି ଶିକ୍ଷା ନ ପାଆନ୍ତୁ, ସେମାନେ ସେମିତି ଦାଦନ କରୁଥାନ୍ତୁ, କୁଲିଗିରି କରୁଥାନ୍ତୁ। ଧନ୍ୟବାଦ। ମୋ ନାଁ କାଳନ୍ତରଣ ପ୍ରଧାନ, ଆମର ଘର ହେଉଛି ମାଟିଆ ସାହି ଓଡ଼ିଶା। ମୁଁ ମୋ ପୁଅର କାଷ୍ଟ ସାର୍ଟିଫିକେଟ୍ ପାଇଁ ମୁଁ ତହସିଲ ଅଫିସ୍ ଯାଇଥିଲି। ଆମର ନିଜସ୍ୱ ପଟା, ନେଟ୍ ପଟା, ଯେଉଁଟାକ ଆମର ଜମି ପାସ୍ବୁକ୍ ପଟା ସବୁ ଆମର ତହସିଲଦାରକୁ ଦେଖାଇଥିଲି। ଦେଖିସାରିଲା ପରେ କହିଲେ ଯେ ସବୁ ତୁମର ଠିକ୍ ଅଛି, ଆର୍ଆଇ ପାଖକୁ ଯିବି, ଆର୍ଆଇ ଲେଖିଦେଲେ ତୁମେ କାଷ୍ଟ ସାର୍ଟିଫିକେଟ୍ ପାଇବ। ମୁଁ ଆର୍ଆଇ ପାଖକୁ ଆସିଲା, ଆର୍ଆଇ କହିଲେ ଯେ ନା ତୁମର ଏଇଟା ହେଇପାରିବନି। ଏଇଠି କାହିଁକି ହେଇପାରିବନି, ତୁମର ତ କାଗଜ ଅଛି, ଆମେ ସବୁ ଜାଗା ରେକର୍ଡ ଆପଣଙ୍କୁ ଦେଖାଉଛୁ, ଆମେ ଏଥିରେ କ'ଣ ଆମର ଭୁଲ ରହୁଛି? ଆମେ ନାଇଁ ହେଇପାରିବନି, ତୁମେ ପଇସା ପତ୍ର ଯୋଗାଡ଼ କରିପାରିବ। ମୁଁ କି ପଇସା ଯୋଗାଡ଼ ହେବ, ଆଉ କାଷ୍ଟ ସାର୍ଟିଫିକେଟ୍ ପାଇଁ ପଇସା ଦରକାର ନା କେତେ ପଇସା? ନା ଦୁନିଆ ପଇସା ଖର୍ଚ୍ଚ ହେବ, 1.5-2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆଗ ସିଏ ଆର୍ଆଇ ଆଉ ମୁଁ ସେଇଟା କହି 1.5 ଲକ୍ଷ ଆମେ ତ କାଷ୍ଟ
ଏଇ କଥା ପରା ଏଇ ଯେଉଁଟା ମୁଁ ଏ କଥା ଶୁଣିଲି ମୁଁ ଆଉ କିଛି କହିଲି ମୁଁ କହିଲି ତ ସେ କ'ଣ ଯେଉଁ ଆମର ଜଣେ ମାଟିଆ ସାହିର ମାଟିଆ ଜାତିର ଲୋକମାନେ ଯେଉଁଟା ଆପ୍ଲାଏ କରିବାକୁ କଲେ ଜନସେବା କେନ୍ଦ୍ରରେ ସେମାନଙ୍କୁ କେମିତି କ'ଣ ତାଙ୍କୁ କହିଯାଇଛନ୍ତି ନା ତୁମର କାହା ସାଇଡ଼ ତୁମର କାହା ସାଇଡ଼ ତୁମର ଆମେ ଏଇଠି ଆପ୍ଲାଏ କରିବନି ମୁଁ ତାକୁ କ'ଣ କଲି ମୁଁ ବାଲୁଗୁଦାରେ ଆପ୍ଲାଏ କରି ସେଇଟାକୁ କରିଥିଲି ଯେହେତୁ ଆମର ସେଇଟା ରିଜେକ୍ଟ କରିଛନ୍ତି ଆଉ ସେ ମୁଁ ଦୁଇ ତିନି ଦିନ ଆମର ଇଏ ଜିଲ୍ଲା ଦାବି କ'ଣ ଆମର କାହା ସାଇଡ଼ ପାଇଲେ ଆମେ ପିଲା ଉପକୃତ ହେବେ ଯେଉଁ ପିଲା ଗରିବ ଶ୍ରେଣୀ ପିଲାମାନେ ଅଛନ୍ତି ସେ ଉପକୃତ ହେବେ ଯେଉଁମାନେ ପାଠ ପଢ଼ିକି ବେକାର ହେଉଛନ୍ତି କାମଧନ୍ଦାରେ ଲାଗୁଛନ୍ତି ସେମାନେ କେମିତି ପାଠ ପଢ଼ିକି ଉନ୍ନତ କରିବେ ସେଗୁଡ଼ା ଆପଣଙ୍କୁ ରିକ୍ୱେଷ୍ଟ